ଆଲଫା ଗେମିଂ ଓଡ଼ିଶାକୁ ସ୍ୱାଗତ। ତ ଆଜି ଆମେ ଯେତେ ଜଣ ଫ୍ରି ଫାୟାର୍ ଖେଳୁଛୁ କିମ୍ବା ଆମ ଗୋଟିଏ ଗିଲ୍ଡରେ ଅଛେ, ସମସ୍ତେ ଆଜି ଆମର ପିକନିକ୍ ଥିଲା ରାମଚଣ୍ଡୀରେ। ତ ଆଜି ଆମେ ଯାଇଥିଲୁ ରାମଚଣ୍ଡୀ। ବହୁତ ଭଲ ମନ୍ଦିରଟିଏ, ଦେଖନ୍ତୁ, ବହୁତ ମଜା ଲାଗିବ। ତ ଦେଖନ୍ତୁ, ଏଇଟା ହେଉଛି ରାମଚଣ୍ଡୀ ମହାପ୍ରଭୁ। ତ ତାପରେ ଦେଖନ୍ତୁ, ମହାପ୍ରଭୁ ପଛପଟେ କେମିତି କେମିତି ଦୃଶ୍ୟ ଦେଖେଇବି। ଏ ଦେଖନ୍ତୁ, ଏହା ହେଉଛି ମନ୍ଦିର ପଛପଟ ଆଉ ବହୁତ ମଜା। ଆଉ ଦେଖନ୍ତୁ କେମିତି ପ୍ଲେସ୍, ବହୁତ ସୁନ୍ଦର, ବହୁତ ଅଦ୍ଭୁତ। ଆଉ ଦେଖନ୍ତୁ କେମିତି ଗୋଟିଏ ନଦୀ, ବହୁତ ବଢ଼ିଆ। ଋଷିକୁଲ୍ୟା ନଦୀ ଏହାକୁ କୁହାଯାଏ। ତ ନଦୀ ଦେଖିଲେ ତ ଦେଖନ୍ତୁ, ବହୁତ ଭଲ। ଆଉ ତାପରେ ଦେଖନ୍ତୁ, ଏହା ହେଲା ଆଉ ଗୋଟେ କାଲ୍ପନିକ ଦୃଶ୍ୟ, ବହୁତ ମଜା ଲାଗୁଥିବ। ତ ନେକ୍ସଟ ଥର ଆଉ ଥର। ତ ଦେଖନ୍ତୁ, ବହୁତ ବହୁତ ବଢ଼ିଆ। ତ ଲାଇକ୍ ଗୋଟେ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହା ତ ସବୁ ଜାଣିଥିବେ ଏହାର ଷ୍ଟୋରି, ଏହା କେଉଁ ପ୍ରକାର ଡଙ୍ଗା, କ'ଣ ହେଇଥିଲା। ତ ଦେଖନ୍ତୁ, ଆମେ ଏଇ ବସ୍ରେ ଆସିଥିଲୁ ଆଉ ଗଲାକୁ ଆମେ କାର୍ରେ ଯିବୁ ବର୍ତ୍ତମାନ। ତ ବହୁତ ବଢ଼ିଆ। ଦେଖନ୍ତୁ, ଏହି କାର୍ରେ ଆମେ ଯିବୁ, ଲୋକ ମଧ୍ୟ ପ୍ରବଳ। ତ ଦେଖନ୍ତୁ, ବହୁତ ବଢ଼ିଆ କାର୍ଟି। ଆଉ ଦେଖନ୍ତୁ କେମିତିକାର ଦୃଶ୍ୟ, ବହୁତ ଭଲ। ଆଉ ପାହାଡ଼ ଆଉ ବ୍ରିଜ୍ ତଳକୁ ଯାଉଛି ଆଉ ବହୁତ ମଜା ଲାଗିବ। ତ ଦେଖନ୍ତୁ, ଆମେ ଏବେ କାର୍ରେ ବସିଛୁ, ତଳକୁ ଯାଉଛୁ। ତଳକୁ ଗଲୁ ଆଉ ଦେଖନ୍ତୁ କେମିତି ତଳକୁ ଯିବାକୁ ପଡ଼ୁଛି। ଓ ଭାଇ, ଦେଖ, ବହୁତ ଡେଞ୍ଜରିୟସ୍। ତ ଭାଇ, ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ପୁରା ତଳକୁ ଯାଉଛୁ ଆମେ। ଆଉ ତଳକୁ ଗଲେ ଗୋଟେ ଲାଇକ୍ କରି ଆଉ ଥରେ ଆଉ ଭଲ କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଆମେ ଯାଉଛୁ ଆଉ ବହୁତ ଦେଖନ୍ତୁ, ସାଇଡ଼ରେ କେମିତି ପ୍ରାକୃତିକ ଦୃଶ୍ୟ, ବହୁତ ଉପଯୋଗୀ। ଆଉ ଦେଖନ୍ତୁ, ବହୁତ ମଜା। ଦେଖନ୍ତୁ, ବସ୍ଟି କେମିତି ତଳକୁ ଯାଉଛି, ଦେଖନ୍ତୁ, ବହୁତ ମଜା ଲାଗିବ। ଦେଖନ୍ତୁ କେମିତି ଅଟୋ ବି ଯାଉଛି, ଗାଡ଼ି ଯାଉଛି। ତ ଆମେ ଏଇ ଭିଡ଼ିଓଟି ସୁଟ୍ କରୁଛୁ କେବଳ ବସ୍ ଦେଖେଇବାକୁ, କେମିତି ତଳକୁ ଯାଉଛି। ତ ଦେଖନ୍ତୁ, ଯାଉଛି କେମିତି ବ୍ରିଜ୍ ତଳକୁ ଆଉ ଏକାନି ବୁଲିବ। ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ବୁଲିବ। ତ ବହୁତ ସ୍ଲୋ କରିକି ତାଙ୍କେ ବୁଲାଉଛନ୍ତି ଡ୍ରାଇଭର। ତ ବହୁତ ବଢ଼ିଆ। ଆଉ ଆମେ ଗଲାବେଳେ ବି ଦେଖନ୍ତୁ, ରାସ୍ତା ରାସ୍ତା ଏମିତିକାର ପଡ଼େ ସେଇ ମନ୍ଦିରକୁ ଗଲେ। ତ ସେଥିପାଇଁ ଆଲଫା ଗେମିଂ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।